ଆଜ୍ଞା, ଇଏ ଯେଉଁ ମାଇକିନା ଜାତି ଇଏ ରଖେଇ ଦେବେନି ଘରେ, ସଦାବେଳେ ଗୋଟେ ଖାଲି ଟେନସନ୍ ଦେଲେ। ଏ ଯେଉଁ ଖରା ହେଲାଣି, ମୁଣ୍ଡ ପୁରା ତାତି ଗଲାଣି, ପଖାଳ ଫଖାଳ ଟିକେ ମିଳିଲେ ହୁଅନ୍ତା। କିଏ ଗୋଟେ ଥିଲେ ଏଇଠି, ଆଲୁ ଆଲୁ, ଏଇଠି ଜଣେ ଭାଉଜ ରହୁଥିଲେ, କ'ଣ ତାଙ୍କ ନା ଦେବସ୍ମିତା ଭାଉଜ ବୋଧେ। ଦେଖିବା ଦେଖିବା ତାଙ୍କ ଘର ଆଡ଼େ ମାଡ଼ିଯିବା, ଏ ଖରା ପାଗରେ ପଖାଳ ଗୋଟେ ଖାଇଦେବା, ତାପରେ ଦେଖିବା ଯାହା ହେଉଛି ହବ, ପରେ କଥା ବୁଝିବା ଯାହା ହେଉଛି, କିନ୍ତୁ ଆଗ କ'ଣ ଗୋଟେ ପଖାଳ ଖାଇଦେବା ନା। ଆଉ ସଦାବେଳେ ଖାଲି ଏଟା ଆଣ ସେଟା ଆଣ ଏଟା ଆଣ, ଆଜି ଏଟା ନାହିଁ କାଲି ସେଟା ନାହିଁ, ହେଲେ ଏଇ ଘରଟା ନା କ'ଣ। ଦେଖିବା ଦେଖିବା ପଖାଳ ଗଣ୍ଡେ ଖାଇବା ଯାହା ହେଇଛି ହେଉ, ବାଡ଼େଇ ପକାନ୍ତୁ ପଛେ, କିନ୍ତୁ ଆଜି ପଖାଳ ଗଣ୍ଡେ ଖାଇକି ପେଟ ଶାନ୍ତି କରିକି ଯିବି। ଆଜି ବିଲେଇ କପାରେ ଶିକା ଛିଡ଼ିଛି, ଇଆଡ଼େ ଭୋକ ହବାକୁ, ଆଜି ଗୋଟେ ପଖାଳ ଦିବସ ଆଉ, ଆଜି ତ ପୁରା ବିଜ୍ଞାନ ମହାନ୍ତି ଖାଇ କରିବ ପେଟ ଶାନ୍ତି ଆଉ। ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛନ୍ତି ସମସ୍ତେ। ମୁଁ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଆଦର୍ଶ ପ୍ରସାଦଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ହେଉଛି ବିଶ୍ୱ ପଖାଳ ଦିବସ, ସବୁ ଓଡ଼ିଆ ଘରେ ପଖାଳ କଂସାର ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିଛି। ଯିଏ ଓଡ଼ିଆ ପୁଅ ସଦାବେଳେ ସକାଳୁ ଉଠିଲେ ତାର ପଖାଳ କଂସାକୁ ଆଗ ଖୋଜା ପଡ଼ିଥାଏ, କାରଣ ମୁଁ ପଖାଳ କଂସା ସାଙ୍ଗରେ ଶାଗ ଭଜା ବଢ଼ିଚୁରା, ଏ କଥା ତ ସବୁ ଓଡ଼ିଆ ଜାଣନ୍ତି, ଓଡ଼ିଆଙ୍କର ରକ୍ତର କୋଣେ କୋଣେ ପଖାଳ ଥାଏ। ଆଉ ଆଜି ଯେତେବେଳେ ବିଶ୍ୱ ପଖାଳ ଦିବସ ଆସିଛି 20 March, ସମସ୍ତଙ୍କ ଘରେ ଆଜି ପଖାଳକୁ ନେଇ ଗୋଟେ ଜୋରସୋର ମାହୋଲ ଚାଲିଛି। ଏ ପରିପ୍ରେକ୍ଷୀରେ ଆମକୁ ଜଣେ ଭାଉଜ ଆଜି ଡାକିଥିଲେ, ତାଙ୍କ ଘରକୁ ପଖାଳ ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ। ଆମେ ଆସି ପହଞ୍ଚିଛୁ ଭାଉଜଙ୍କ ପାଖରେ ପଖାଳ ଖାଇବା ପାଇଁ। ସେ ଭାଉଜ ଆଉ କେହି ନୁହନ୍ତି, ଢେଙ୍କାନାଳ ଓଡ଼ିଆନାଳରେ ରହୁଥିବା ଦେବସ୍ମିତା ପଟ୍ଟନାୟକ ମ୍ୟାଡ଼ାମ। ଭାଉଜ ନମସ୍କାର। ପଖାଳରେ ଆଜି କ'ଣ କ'ଣ ଭାଉଜ କରିଛନ୍ତି, ଖାସ କରି ବିଜ୍ଞାନ ମହାନ୍ତି ଖାଇ କରିବେ ପେଟ ଶାନ୍ତି, କ'ଣ କ'ଣ ଆଜି ପେଟ ଶାନ୍ତି ପାଇଁ ପଖାଳ ସହିତ ଆଇଟମ୍ ହେଇଛି ଭାଉଜ କହିବେ? ପଖାଳ ସହିତ ବଡ଼ି ଚୁରା, ଶାଗ, ବାଇଗଣ ଭଜା, ଭେଣ୍ଡି ଭଜା, ଆଳୁ ଭଜା, କଲରା ଚିପ୍ସ, ପୋଟଳ ଭଜା, ମାଛ ଭଜା, ଶୁଖୁଆ ଭଜା, କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା, ପିଆଜ, ସବୁକିଛି ଆଇଟମ୍ ହେଇଛି। ବେଶୀ କରି ତ ପଖାଳ ସହିତ ଭଜା ଆଇଟମ୍ ବେଶୀ ପସନ୍ଦ, ତ ଅଲଗା ଦିନ ବି ଆମେ ସମସ୍ତେ ପଖାଳ ଖାଉ, କିନ୍ତୁ ଖରା ଦିନର ପଖାଳ ବେଶୀ ନିଆରା, ଗୁଣ୍ଡେ ଖାଇ ଢୋକେ ତୋରାଣି ପିଇଦେଲେ ଆତ୍ମା ପୁରା ଶାନ୍ତି। ପଖାଳରେ ସବୁ କ'ଣ ପଡ଼ିଛି? ପଖାଳରେ ଅଦା, କଞ୍ଚା ଲଙ୍କା, ପୋଦିନା ପତ୍ର, ଲେମ୍ବୁ ସବୁ ପଡ଼ିକି ଶାଗଟା ହେଇଛି, ଛୁଙ୍କ ଦିଆହେଇଛି, ପୁରା ଗୁଲୁଗୁଲି। ଖରା ବଢିଲାଣି ଯୋଉ ରେଟ୍ରେ, ମୁଣ୍ଡ ଫୁଣ୍ଡ ବୁଲେଇଲାଣି, ଆଉ ତା ସାଙ୍ଗରେ ପଖାଳ ଗୁଣ୍ଡେ ଖାଇ ଢୋକେ ପିଲେ ପୁରା ଆତ୍ମା ଶାନ୍ତି। ଆଉ ଏଥିରେ ପଚାରିବାର ଅଛି, ଆଗ ଖାଇବା ତାପରେ ଶେଷରେ ଯାହା ଭାବୁଛନ୍ତି ସେଥିରେ ଟିକେ କଥା ହେବା। ଦର୍ଶକ ବନ୍ଧୁ, ଆଜି ଆପଣମାନେ ବି ଖାଆନ୍ତୁ, ଆଜି ନୁହେଁ, ଖରା ଆସିଲାଣି, ମୁଣ୍ଡରେ ଛତା, ପାଦରେ ଜୋତା, ନାଲି ଗାମୁଛା ବ୍ୟବହାର କରନ୍ତୁ, ପାଣି ବୋତଲ ନିଅନ୍ତୁ, ତା ସହିତ ଘରୁ ବାହାରିଲା ବେଳକୁ ପେଟ ଟିକେ ପଖାଳ ବାଡ଼େଇକି ଯାଆନ୍ତୁ ସବୁ। ତାପରେ ପେଟ ଖାଇ ସାରିଲା ପରେ କହିବେ ବିଜ୍ଞାନ ମହାନ୍ତି ପେଟ ଶାନ୍ତି। ଖାଇବା ଦର୍ଶକ ବନ୍ଧୁ, ଖରାଦିନରେ ଯେତେବେଳେ ଖରା ହୁଏ ଟାଣ, ସେତେବେଳେ ଘରେ ପଖାଳ ଟିକେ ଆଣ, ଲେମ୍ବୁ ଟିକେ ଚିପୁଡ଼ିବ, ଆଉ ପଖାଳ ବାସି ପଖାଳ ହେଲେ ଆହୁରି ଆନନ୍ଦ, ପୁରା ପେଟ ଟିକେ ଖାଇବ, ଚୁପଚାପ ଶୋଇବ। ଆଜି ଦେବସ୍ମିତା ଭାଉଜ କ'ଣ ବନେଇଛନ୍ତି, ପଖାଳରେ ଲେମ୍ବୁ ଚିପୁଡ଼ି ସାରିଲା ପରେ ପୋଦିନା ପତ୍ର ଏବଂ ଗୋଟେ ଦହି ପଡ଼ିକି ଛୁଙ୍କଟିଏ ହେଇଛି, ତା ସାଙ୍ଗରେ ଖାଇବା ଦେଖି ମୋ ପେଟ ଶାନ୍ତି। ମୁଁ ଖାଇବି, ଆପଣମାନେ ବି ଖାଆନ୍ତୁ, ଆଉ ବିଶ୍ୱ ପଖାଳ ଦିବସକୁ ନିଜ ଘରେ ନିଜ ପରିବାର ସହିତ ପାଳନ କରନ୍ତୁ। Thank you.
ମଜା ଆସିଗଲା ଦର୍ଶକ ବନ୍ଧୁ, ପଖାଳ ସାଙ୍ଗରେ ଯିଏ ନପିଛି ତୋରାଣୀ ତା ଜୀବନରେ ସେ କେବେ ଆଗକୁ ଯାଇପାରିବନି। ଓହ କି ଶାନ୍ତି, ସେଇଥିପାଇଁ ତ କହନ୍ତି ବିଜ୍ଞାନ ମହାନ୍ତି, ଖାଇ ଆଜି ମୋ ପେଟ ଶାନ୍ତି। ପଖାଳରେ ଶାଗ ଭଜା, ଆଳୁ ଚଟଣି, ବଡ଼ି ଚୁରା ଆଉ ଏମିତି ଭଜା ଭଜି ସବୁ ଖାଇଲେ ପଖାଳକୁ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ପାଗ କରିକି ପଖାଳକୁ ଖାଇଲେ ଭଲ ଲାଗେ। ପାଗରେ କ'ଣ କ'ଣ ସବୁ? ପାଖରେ ଲେମ୍ବୁ, ଲଙ୍କା, ଦହି ଆଉ ସେ ଯେଉଁ ଛୁଙ୍କ ପକେଇକି ଛୁଙ୍କ କରିକି ପଖାଳଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ପୋଡ଼ାପୋଡ଼ି ସହିତ ପଖାଳର ମଜା କେମିତି ଲାଗେ? ହଁ ପୋଡ଼ାପୋଡ଼ି ସହ ତ ବଢ଼ିଆ ଲାଗେ ପଖାଳ ଖାଇବା ପାଇଁ। କ'ଣ କ'ଣ କମ୍ବିନେସନ ହେଲେ ପୋଡ଼ାପୋଡ଼ି ଚକଟାଟା ବଢ଼ିଆ ଲାଗେ? ଆଳୁ, ବାଇଗଣ ଆଉ ବିଲାତି, ପୋଟଳ ସବୁ ପରିବା, ଫ୍ରେସ୍ ଫ୍ରେସ୍ ପରିବା ସବୁ ପୋଡ଼ିକିନି ଚକଡ଼ିକି ଖାଇଲେ ବହୁତ ବଢ଼ିଆ ଲାଗେ ପଖାଳ ଖାଇବା। ସତ୍ୟସୁଧ ମହାନ୍ତି, ପଖାଳ ସହିତ ତ ଯାହା ଖାଇବାକୁ ଭଲ ଲାଗେ, ସବୁ ଯାହା ବି କିଛି ଖାଇଲେ ସବୁ ଭଲ ଲାଗିବ। ଖରାଦିନ ଖାସ କରି ବାଇଗଣ ପୋଡ଼ା, ବିଲାତି ପୋଡ଼ା, ତା ସହିତ ଛୋଟ ଛୋଟ ପିଆଜକୁ ଚକଡ଼ି ଧନିଆ ପତ୍ର ଦେଇ ଖାଇଲେ ବହୁତ ଟେଷ୍ଟ ଲାଗେ। ଓଡ଼ିଆ ତ ସମସ୍ତେ ପଖାଳ ଖାଇବାକୁ ଭଲ ପାଆନ୍ତି, ଓଡ଼ିଆ ଘରର ଝିଅ ବୋହୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଓଡ଼ିଆ ଘର ପୁଅ ଲୋକମାନେ ପୁଅମାନେ ବହୁତ ଖାଇବାକୁ ଭଲ ପାଆନ୍ତି। ତ ଖାଇଲେ ସମସ୍ତେ ଯାହା ଯିଏ ବି ଖାଇଲେ ପଖାଳଟା ସମସ୍ତଙ୍କୁ ଭଲ ଲାଗେ। ଧନ୍ୟବାଦ ଆସିକି ଆମ ଘରେ ପହଞ୍ଚିଥିବାରୁ ଆଉ ଆମର ପଖାଳ ଦିବସକୁ ଆପଣ ଆମ ମନ ସହିତ ସେୟାର କରିଥିବାରୁ ବହୁତ ଖୁସି ଲାଗୁଛି। ନମସ୍କାର, ଜଗନ୍ନାଥ, ମୋ ନାଁ ହେଉଛି ବିଶୁ, ଆମ ଭଲ ନାଁ ହେଉଛି ସତ୍ୟମ ସଚରିତ ମହାନ୍ତି, ଆଉ ଆଜି ହେଉଛି ପଖାଳ ଦିବସ। ଆଉ ମୁଁ ତ ଏମିତି କେଉଁଦିନ ପଖାଳ ଖାଇନି, ଯେଉଁ ରବିବାର ହୁଏ ସେଇଦିନ ସବୁଦିନ ଆମ ଘରେ ମାମୁଁ ମାମା ପଖାଳ କି ଆଳୁ, ପଖାଳ ସାଙ୍ଗେ ଆଳୁ ଭଜା କି ଆଳୁ ଚକଟା ଦେବ ଖାଇବାକୁ, ଆଉ ପଖାଳ ସାଙ୍ଗେ ତୋରାଣୀ ପିଇଲେ ପେଟ ପୁରା ଶାନ୍ତି ହେଇଯିବ। ଏତିକି କହୁଛି।